ଶଙ୍ଖ ଭବନରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଭାରତର ସୁନାମଧନ୍ୟ ଡକ୍ଟର ପ୍ରଫେସର ଦେବାନନ୍ଦ ମହାପାତ୍ର ବିଜେଡ଼ି ପାର୍ଟିରେ ମିଶିଲେ। ଡକ୍ଟର ପ୍ରଫେସର ଦେବାନନ୍ଦ ବିଜେଡ଼ି ଦଳରେ କ'ଣ ପାଇଁ ମିଶିଲେ ତାହା ଉପରେ କହିଥିଲେ। ଆଜିର ମିଶ୍ରଣ ପର୍ବରେ ଡକ୍ଟର ସସ୍ମିତ ପାତ୍ର, ଡକ୍ଟର ସତ୍ୟବ୍ରତ ମାଝି ଉପସ୍ଥିତ ଥିଲେ। ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଆମେ ତାଙ୍କୁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସମ୍ମିଳିତ କରୁଛୁ, ସ୍ୱାଗତ କରୁଛୁ। ଏହି ସମୟରେ ଅନୁରୋଧ କରି ପ୍ରିୟ ଭାଇ ଆମେ ଉତ୍ତରୀୟ ଦେଇ ସ୍ୱାଗତ କଲା ପରେ